ଓଡ଼ିଶା ପ୍ରଶାସନିକ ସେବା କ୍ଷେତ୍ରରେ ଜୟପୁରରୁ ଆସିଛି ଆଉ ଏକ ସଫଳତାର କାହାଣୀ। ହିକ୍କା ପରିବାରର ପ୍ରତିଭାଶାଳୀ ଯୁବକ ସ୍ୱାଧୀନ ହିକ୍କା ଏବେ ହୋଇଛନ୍ତି ଓଏଏସ୍ ଅଫିସର। ଓପିଏସ୍ସି ପରୀକ୍ଷାରେ 146 ନମ୍ବର ରାଙ୍କ ହାସଲ କରି ସେ ସଫଳତା ଅର୍ଜନ କରିଛନ୍ତି। ପରିବାରରେ ତୃତୀୟ ସଦସ୍ୟ ଭାବେ ପ୍ରଶାସନିକ ସେବାରେ ପ୍ରବେଶ କରିଥିବା ବେଳେ ଏହାକୁ ନେଇ ଏବେ ସାରା ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଜୟପୁର ସହର ପାଇଁ ଆସିଛି ଗର୍ବର ଖବର। ଦୀର୍ଘ ପରିଶ୍ରମ ଓ ଅଦମ୍ୟ ଇଚ୍ଛାଶକ୍ତି ବଳରେ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି ସ୍ୱାଧୀନ ହିକ୍କା। ଓପିଏସ୍ସିରେ 146 ନମ୍ବର ରାଙ୍କ ରଖି ସେ ଓଏଏସ୍ ଅଫିସର ହୋଇଛନ୍ତି। ସ୍ୱାଧୀନଙ୍କ ଏହି ସଫଳତା ପରେ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସ୍ୱାଧୀନଙ୍କ ପରିବାରର ପୂର୍ବରୁ ମଧ୍ୟ ଦୁଇ ଜଣ ପ୍ରଶାସନିକ ସେବାରେ ରହିଥିବା ବେଳେ ଏବେ ସେ ତୃତୀୟ ସଦସ୍ୟ ଭାବେ ଏହି ସଫଳତା ହାସଲ କରିଛନ୍ତି। ପିଲାଦିନରୁ ପାଠପଢା ପ୍ରତି ଆଗ୍ରହ ଓ ଲକ୍ଷ୍ୟ ନେଇ ଆଗକୁ ବଢିଥିବା ସ୍ୱାଧୀନ ଶେଷରେ ନିଜ ସ୍ୱପ୍ନ ପୂରଣ କରିପାରିଛନ୍ତି। କଠିନ ପରିଶ୍ରମ ଓ ଅତୁଟ ଆତ୍ମବିଶ୍ୱାସ ଥିଲେ ସଫଳତା ନିଶ୍ଚିତ ମିଳେ ବୋଲି ପ୍ରମାଣ କରିଦେଇଛନ୍ତି ସ୍ୱାଧୀନ ହିକ୍କା। ତାଙ୍କର ଏହି ସଫଳତା ଏବେ ଅନେକ ଯୁବପିଢିଙ୍କ ପାଇଁ ପ୍ରେରଣା ପାଲଟିଛି। ଜୟ ଜଗନ୍ନାଥ ଆଜ୍ଞା। ମୋ ନାଁ ଏଚ୍ ସ୍ୱାଧୀନ। ଚଳିତ ବର୍ଷ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ମୁଁ 146ତମ ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ କରିଛି। ମୋର ଏଇଟା ତୃତୀୟ ଆଟେମ୍ପ୍ଟ ଥିଲା। ଆଉ ଏଇ ପରୀକ୍ଷା ପାଇଁ ମୁଁ ଯେମିତି ନର୍ମାଲ୍ ସମସ୍ତେ ପ୍ରିପେୟାର କରନ୍ତି, ସେମିତି ହିଁ କରୁଥିଲି। ଏକ୍ସଟ୍ରାଅର୍ଡ଼ିନାରୀ କିଛି କରୁନଥିଲି। ଟପର୍ ମାନେ କୁହନ୍ତି ଯେ ମୁଁ 12-15 ଘଣ୍ଟା ଲେଖା ପଢ଼ୁଥିଲି। ଏଇଆ ଯେ ରେଗୁଲାର କନସିଷ୍ଟେଣ୍ଟଲି କଷ୍ଟ କରିବାକୁ ପଡ଼େ। ଦିନକୁ 8-10 ଘଣ୍ଟା କଷ୍ଟ ପଡ଼ିଲେ ମଧ୍ୟ ହେଇଯାଏ। ଆଉ ଏଇଟା ମୋର ତୃତୀୟ ନମ୍ବର ଆଟେମ୍ପ୍ଟରେ ମୁଁ ପାଇଥିଲି। କ'ଣ ସେ ଭଉଣୀ ମଧ୍ୟ ପାଇଛନ୍ତି, ଆପଣ ଭାଇ ମଧ୍ୟ ବର୍ତ୍ତମାନ ଆପଣ ତିନି ନମ୍ବର କରୁଛନ୍ତି, କ'ଣ କିଛି କହିବେ? ଆଜ୍ଞା, ପ୍ରଥମ ଦିନରୁ, ଯେଉଁଦିନ ମୋ ଦିଦି ଏଇ ଏକ୍ଜାମ୍କୁ କ୍ଲିୟର୍ କରିଥିଲା, ସେଦିନରୁ ଆମ ଦୁଇ ଭାଇମାନଙ୍କ ମଧ୍ୟରେ ମଧ୍ୟ ଏଇଟା ଥିଲା ଯେ ଆମେ ବି କ୍ରାକ୍ କରିବୁ। ଗଲା ବର୍ଷ ଦୁଇ ଭାଇ ମିଶିକି ମେନ୍ସ ଦେଇଥିଲୁ। ଛୋଟ ଭାଇର ହେଇଗଲା ସବୁ କିଛି, ସେ ପାର ହେଇଗଲା, କିନ୍ତୁ ମୋର ହେଇନଥିଲା। ଭାଇର ସଫଳତାରେ ଖୁସି ଥିଲି, କିନ୍ତୁ କାହିଁ ନା କାହିଁ ଦୁଃଖରେ ଥିଲି ଯେ ମୋର ହେଇନଥିଲା କହିକି। କିନ୍ତୁ ତାପରେ ଭାଇ ଆଉ ଦିଦି ଆଉ ମୋ ମାଆଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ପାଇଲା ପରେ ଆଉ ଗୋଟେ ପ୍ରପର୍ ଗାଇଡ଼ାନ୍ସ ପାଇଲା ପରେ ମୁଁ ଏଇ ଏକ୍ଜାମ୍କୁ କ୍ଲିୟର୍ କରିବାରେ ସକ୍ଷମ ହେଇଛି। ଆଉ ଏଥିପାଇଁ ହେଡ୍ ସ୍ୱାଧୀନରୁ ଏବେ ହ୍ୟାଟ୍ରିକ୍ ସ୍ୱାଧୀନ ହବ ନା? କେମିତି ଲାଗୁଛି? ପରିବାର ତିନି ଜଣ ସଦସ୍ୟ ହେଲା, ହ୍ୟାଟ୍ରିକ୍ ସ୍ୱାଧୀନ ହେବେ, ଇଏ ଗୋଟେ ନୂଆ ପରିଚୟ ଆପଣ ପରିବାର ପାଇଁ ଆସୁଛି। ଆଜ୍ଞା, ପ୍ରଥମେ ବାବା ଥିଲେ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତାଙ୍କୁ ଦେଖିକି ହିଁ ଆମେ ତିନି ଭାଇ ଭଉଣୀ କାହିଁ ନା କାହିଁ ଲୋକଙ୍କ ପ୍ରତି ସେବା କରିବାର ମନୋଭାବ ଛୁଆଟି ବେଳରୁ ଦେଖିଥିଲୁ। ବାବା ନଥିଲେ, କିନ୍ତୁ ସେଇ ସ୍ୱପ୍ନ ପୁରା କରିବା ପାଇଁ ମା ଆମକୁ କୌଣସି କ୍ଷେତ୍ରରେ ବି କିଛି ଅଭାବ କରିନଥିଲେ। ମା ବାପାଙ୍କର ସ୍ୱପ୍ନ ଆଜି ଆମେ ପୁରା କରି ତିନି ଭାଇ ଭଉଣୀ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗଦାନ କରିପାରୁଛୁ ଆଉ କିଛି ଅବଦାନ ଦେଇପାରୁଛୁ। ସେଇ ଏହା ଦେଖିକି ବହୁତ ଖୁସି ଲାଗୁଛି ନିଜକୁ ଯେ ଏଇ ଗୋଟେ ପ୍ରେଷ୍ଟିଜିୟସ୍ ଜବ୍ର ଆମେ ପାର୍ଟ ହେଇପାରୁଛୁ କହିକି। ଲକ୍ଷ୍ୟ କ'ଣ ରଖିଛନ୍ତି? ଲକ୍ଷ୍ୟ ଅଛି, ଆମର ଯେଉଁ ଅଣ୍ଡର ଡେଭଲପମେଣ୍ଟ ସୋସାଇଟି ଆମର ଯେଉଁ ଅଛି, ଯେଉଁ ଗ୍ରାସ୍ ରୁଟ୍ ଲେଭେଲ୍ ଡେମୋକ୍ରାସି, ସେଇଠିର ଲୋକମାନଙ୍କୁ ମ୍ୟାକ୍ସିମାଇଜ୍ ବେନିଫିଟ୍ ଯାହା ଦେଇପାରିବୁ, ସେଇଆ ହେଉଛି ଲକ୍ଷ୍ୟ ରହିଛି। ଲୋକଙ୍କ ପାଇଁ ଯାହା ଯାହା କାର୍ଯ୍ୟ କରିପାରିବା କଥା, ବହୁତ ଭଲ ଭାବରେ କରିବାକୁ ଟ୍ରାଏ କରିବୁ। ସଫଳତା ପଛରେ ମୋ ପରିବାର, ମୋ ମା, ମୋ ଆଣ୍ଟି, ମୋ ଦିଦି, ଏମାନଙ୍କର ବହୁତ ଭୂମିକା ରହିଛି। ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବଥର ମଧ୍ୟ କହିଥିଲି ଯେ ଏହା ମୋର 31 ନମ୍ବର ଏକ୍ଜାମ୍ ଥିଲା। 30ଟି ଏକ୍ଜାମ୍ରେ ଫେଲ୍ ହେଲା ପରେ ମଧ୍ୟ ସେମାନେ ମୋ ଉପରୁ ଭରସା କେବେ ଉଠେଇ ନଥିଲେ। ମୋତେ ଏତିକି ପ୍ରେରଣା ଦେଉଥିଲେ ଯେ ଲାଗି ରହ, ଆଜି ନହେଲେ କାଲି ହେବ, ତୋ ସହିତ ଆମେ ଠିଆ ହେଇଛୁ। ଆଉ ଫାଇନାଲି ସେମାନଙ୍କର ଅବଦାନ ଫଳରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୁଁ ବହୁତ ବହୁତ ଖୁସି ମୋ ପରିବାର ଲୋକଙ୍କର ଏଇ ସପୋର୍ଟକୁ ଦେଖିକି। ଉମା ମହେଶ୍ୱରୀ। ମୋ ନାଁ ହେଚ୍ ଉମା ମହେଶ୍ୱରୀ। ମୋର ଦୁଇଟା ପୁଅ, ଗୋଟିଏ ଝିଅ। ପ୍ରଥମେ ଝିଅ ପାଇଥିଲା ଓଡ଼ିଶା ସିଭିଲ୍ ସର୍ଭିସରେ, ତାପରେ ସାନ ପୁଅ ପାଇଲା, ଏବେ ମଝିଆ ପୁଅ ପାଇଲା। ମୁଁ ସବୁ କିଛି ଶ୍ରେୟ ଦେବି ପ୍ରଭୁ ଜଗନ୍ନାଥଙ୍କୁ। କେତେ? ମୁଁ କିଛି କନୁ ଖୁସି ତ ବହୁତ ଅଛି। ପିଲାମାନେ ଯାହା ହଉ ମୋ କଥା ଶୁଣିକି ମୋ ନାଁ ରଖିଲେ, ସେଥିପାଇଁ ବୋଲି ମୁଁ ବହୁତ ଖୁସି। ସବୁ କିଛି କେମିତି ଫୋନ୍ ଫାନ୍ ସବୁ ଆସୁଛି ସମ୍ପର୍କୀୟ? ହଁ, ସମସ୍ତେ ବନ୍ଧୁ ବାନ୍ଧବ, ଅଫିସ୍ ଷ୍ଟାଫ୍ ସମସ୍ତେ ଆସିକି କଂଗ୍ରାଚୁଲେସନ୍ କହୁଛନ୍ତି, ଫୋନ୍ ମଧ୍ୟ କରୁଛନ୍ତି। ମୁଁ ତ ଏତେ ଖୁସି ଅଛି ଯେ ଖୁସିରେ ମୁଁ କିଛି କହି ବି ପାରୁନି। ଆଉ କ'ଣ ଆଶା ଅଛି? ଆଜ୍ଞା? ଆଗକୁ ଆଉ କ'ଣ ଆଶା ଅଛି? ଆଗକୁ ଆଉ କ'ଣ, ପିଲାମାନେ ଭଲ ମଣିଷ ହେଲେ, ସେମାନଙ୍କର ଇଚ୍ଛା ପୁରା ହେଉ, ସେମାନେ ଭଲ ଯେମିତି ସରକାର ସେବାରେ ସେବା ମନୋବୃତ୍ତି ରଖିକି କାମ କଲେ, ସେତିକି ମୋର ଖୁସି। କେମିତି ପଢ଼ାପଢ଼ି କରୁଥିଲା? ପୁଅ ତ ପଢ଼ୁଥିଲା। ତାକୁ ମୁଁ ସବୁବେଳେ କହିବାର, ତୁ ପାଠ ପଢ଼େ, କିଛି ହାରାସ ହେଉନା ବୋଲିବାର। ଯେତେବେଳେ ଗତ ଥର ତାର ହେଲାନି, ସେ ବେଶୀ ଭାଙ୍ଗି ପଡ଼ିଥିଲା। ମୁଁ କହିଲି, କିଛି ତୁ ହାରାସ ହେବା ଦରକାର ନାହିଁ, ମୁଁ ଅଛି ତୋ ପଛରେ, ତୁ ପାଠ ପଢ଼େ, ନିଶ୍ଚୟ ପାଇବୁ। ବର୍ତ୍ତମାନ ଆଜି ସେ ପାଇଯାଇଛି। ଆଜି ସେ ପାଇଯାଇଛି, ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ଏବେ ଆପଣଙ୍କ ଘରେ ଆଜ୍ଞା। ତିନି ତିନି ଜଣ ପାଇଛନ୍ତି। ଆଜ୍ଞା। କେତେ ଖୁସି ଅଛନ୍ତି? ମୁଁ କହିପାରିବିନି ସାର୍, ସେଇଟା ମୁଁ ଖୁସି କହିପାରୁନି। କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।